ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ଯେ ମହାପ୍ରଭୁଙ୍କର ଯେଉଁ ନୀତିଗୁଡ଼ିକ ରହିଥାଏ, ଯେଉଁ ଦୈନନ୍ଦିନ ଚର୍ଯ୍ୟାଗୁଡ଼ିକ ରହିଥାଏ, ସିଏ ପୁରା ସମ୍ପୂର୍ଣ୍ଣ ମାନବଟିଏ ଭଳି। ଯେମିତି ମାନବଟିଏ ତା'ର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସକାଳ ଆରମ୍ଭ କରିଥାଏ ବିଭିନ୍ନ କାର୍ଯ୍ୟରୁ, ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରୁ, ସିଏ ଗାଧୋଇବା ହେଉ, ଖାଇବା ହେଉ, ପିଇବା ହେଉ, ଏ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ମଧ୍ୟ ସେହିଭଳି ଭାବରେ ହୋଇଥାଏ। ମୈଲମ ଅବକାଶ ତଡ଼ପ ଲାଗି ସମସ୍ତ କାର୍ଯ୍ୟଗୁଡ଼ିକ ଧୀରେ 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 ହୋଇଥାଏ, ଏବଂ ସିଂହଦ୍ୱାର ଫିଟା ହେଲା ପରେ ହିଁ ପ୍ରତ୍ୟେକ ନୀତିଗୁଡ଼ିକ ହୋଇପାରିବ। କାହିଁକିନା ତାପରେ ମଧ୍ୟ ଯେଉଁ ଭିତର ଶୋଧ ହେବ, ମୈଲମ ହେବ, ଅବକାଶ ହେବ, ତଡ଼ପ ଲାଗି ହେବ, ଏବଂ ଯେଉଁ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଯେଉଁ ଦେବ ଦୀପାବଳି ଉତ୍ସବ ଚାଲିଛି ଶ୍ରୀମନ୍ଦିର ଉତ୍ସବ ମୁଖର, ଏବଂ ଦେଖେଇବି ଇଏ ଚିତ୍ର ମଧ୍ୟ ଦେଖେଇବି, ଦୀପଗୁଡ଼ିକ ଲାଗିଥିଲା କାଲିଠାରୁ, ଇଏ ଲାଗିକି ରହିଛି, ଇଏ ତିନି ଦିନର ପୁରା ଉତ୍ସବ। ଗତକାଲି ଚତୁର୍ଦ୍ଦଶୀର ତିଥି ରହିଥିଲା, ଦେବ ଦୀପାବଳି ଉତ୍ସବର ପ୍ରଥମ ଦିନ, ଏବଂ ମହାପ୍ରଭୁ ନିଜର ପିତା ମାତା ବାମନ ଅବତାରରେ, ଯେହେତୁ ଅଦିତି ଏବଂ କଶ୍ୟପ ମହାପ୍ରଭୁଙ୍କର ପିତା ମାତା ଥିଲେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିଥିଲେ, ଦୀପଦାନ କରିଥିଲେ। ଏବଂ ଆଜି ପଞ୍ଚଦଶୀର ତିଥି, ଆଜି ମହାପ୍ରଭୁ ଶ୍ରୀରାମଙ୍କ ଅବତାରରେ ଦଶରଥ ଏବଂ କୌଶଲ୍ୟାଙ୍କର ଯେହେତୁ ପୁତ୍ର ଥିଲେ, ତେଣୁ ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ବା ଯେଉଁ ଦୀପଦାନ କରିବେ। ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର, ଯେହେତୁ ଯେଉଁ କୃଷ୍ଣ ଅବତାରରେ ମହାପ୍ରଭୁ ଦେବକୀ, ନନ୍ଦ, ଯଶୋଦା, ବସୁଦେବ ଏଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିବେ, ଏବଂ ଯେହେତୁ ମହାପ୍ରଭୁଙ୍କୁ ପାଇବା ପରେ ଇନ୍ଦ୍ରଦୁମ୍ନ୍ୟ ନିର୍ବଂଶ ହେବା ପାଇଁ ପ୍ରାର୍ଥନା କରିଥିଲେ, ତାଙ୍କୁ ମଧ୍ୟ ମାତା ପିତା ରୂପରେ ଇନ୍ଦ୍ରଦୁମ୍ନ୍ୟ ଏବଂ ଗୁଣ୍ଡିଚା ରାଣୀକୁ ମହାପ୍ରଭୁ ଆସନ୍ତାକାଲି ଶ୍ରାଦ୍ଧ ଦେବେ। ଏବଂ ଦୀପ, ଯେଉଁ ଦେବ ଦୀପାବଳି ଉତ୍ସବ ରହିଛି, ତିନି ଦିନର ଦେବ ଦୀପାବଳି ଉତ୍ସବ ସମ୍ପନ୍ନ ହେବ, ଏବଂ ପୁରା ଉତ୍ସବ ମୁଖରେ ରହିଛି। ଆପଣ ଦେଖୁଥିବେ ଶ୍ରୀମନ୍ଦିରରେ ଗତକାଲି ସନ୍ଧ୍ୟାଠାରୁ, ଯେହେତୁ ଇଏ ସନ୍ଧ୍ୟା ଧୂପ ପରେ ଯେଉଁ ପୁଷ୍ପାଳକ ସେବକମାନେ ଥାଆନ୍ତି, ସେମାନେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ନାଗପୁରୀ ଶାଢ଼ୀରେ ଭୂଷିତ କରନ୍ତି, ମହାପ୍ରଭୁ ସ୍ୱତନ୍ତ୍ର କାଶୀ ଧଡ଼ିଆ ବେଶ ହୋଇଥାନ୍ତି, କାଶୀ ଧଡ଼ିଆ ବସ୍ତ୍ର ପିନ୍ଧିଥାନ୍ତି, ଶ୍ରାଦ୍ଧ ବେଶ ହୋଇଥାନ୍ତି, ଏବଂ ଏଇ ତିନି ଦିନ ମହାପ୍ରଭୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଠିକ୍ ଯେମିତି ମନୁଷ୍ୟ ଦୀପାବଳି ସମୟରେ ଶ୍ରାଦ୍ଧ ତର୍ପଣ କରିଥିଲେ, ପୟା ଶ୍ରାଦ୍ଧ ଦେଇଥିଲେ, ସେମିତି ମହାପ୍ରଭୁଙ୍କର ଇଏ ମଧ୍ୟ ନୀତି ରହିଛି। ଏବଂ ଯଦି ଆମେ କହିବା, ଯେଉଁ ପୁରା ତିନି ଦିନ ଭିତରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ମଧ୍ୟ ହୋଇଥାଏ, ଧଳା ବସ୍ତ୍ର ପିନ୍ଧିଥାନ୍ତି, ତା ସହିତ ଗୋଟିଏ ଚାଦର ମଧ୍ୟ ପୁରା ଦେହରେ ଆବୃତ ହୋଇଥାନ୍ତି, ଏବଂ ସେ ଯେଉଁ ଧଳା ବସ୍ତ୍ର ରହିଥାଏ ଶ୍ରୀଜଗନ୍ନାଥଙ୍କ ପାଇଁ, ଧଳା ବସ୍ତ୍ରରେ ରହିଥାଏ ହଳଦିଆ ଧଡ଼ି, ବଳଭଦ୍ରଙ୍କ ପାଇଁ ରହିଥାଏ ଧଳା ବସ୍ତ୍ରରେ ନାଲି ଧଡ଼ି, ଏବଂ ମାଆ ସୁଭଦ୍ରା, କ୍ଷମା କରିବେ, ମାଆ ସୁଭଦ୍ରାଙ୍କ ପାଇଁ ରହିଥାଏ ଧଳା ବସ୍ତ୍ରରେ କଳା ଧଡ଼ି। ଏଇ ଯେଉଁ ତିନିଟି ଦିଅଙ୍କ ପାଇଁ, ତିନି ମୂର୍ତ୍ତିଙ୍କ ପାଇଁ ତିନି ପ୍ରକାରର ଯେଉଁ ବେଶ ରହିଥାଏ, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଧଳା ବସ୍ତ୍ର ହୋଇଥାଏ, ଏବଂ ସେଇ ବେଶରେ ହିଁ ଯେଉଁ ଶ୍ରାଦ୍ଧ ଦେବାର ପରମ୍ପରା ରହିଥାଏ, ଏବଂ ଜଗନ୍ନାଥ ଷୋଳ ହାତର ଯେଉଁ ବସ୍ତ୍ର ପିନ୍ଧିଥାନ୍ତି, ବଳଭଦ୍ର ଚଉଦ ହାତର, ଶ୍ରୀ ଜଗନ୍ନାଥ ଜଗନ୍ନାଥ ଷୋଳ ହାତର, ବଳଭଦ୍ର ଚଉଦ ହାତର, ଏବଂ ଶ୍ରୀ ସୁଭଦ୍ରା ମାଆ ସୁଭଦ୍ରା ବାର ହାତର ସେ ଶାଢ଼ୀ ପିନ୍ଧିଥାନ୍ତି, ସ୍ୱତନ୍ତ୍ର ନାଗପୁରୀ ଶାଢ଼ୀରେ ଶ୍ରାଦ୍ଧ ବେଶ ହୋଇଥାନ୍ତି। ଏବଂ ସନ୍ଧ୍ୟା ଧୂପ ପରେ ଯେଉଁ ଶ୍ରାଦ୍ଧ ଦେବାର ପରମ୍ପରା, ଦୀପଦାନର ପରମ୍ପରା ରହିଥାଏ, ଏବଂ ମହାପ୍ରଭୁ ଯଦିଓ ସାକ୍ଷାତ ପରମ୍ବ୍ରହ୍ମ, ବିଭିନ୍ନ ଅବତାରରେ ଯେଉଁ ତାଙ୍କର ପିତାମାତା ରହିଛନ୍ତି, ସେଇ ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ତର୍ପଣ ଦୀପଦାନ କରିଥାନ୍ତି। ଏଠି ଟିକିଏ ଚିତ୍ର ଦେଖେଇବି, ଏବେ ବି ଆପଣ ଦେଖୁଥିବେ ଗତକାଲି ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ଏଠି ଦୀପ ବସାଯାଇଥିଲା, ଆଜି ମଧ୍ୟ ବସାଯିବ, ଆସନ୍ତାକାଲି ମଧ୍ୟ ବସାଯିବ। ଲକ୍ଷେ ଦୀପର ଯେଉଁ ପରମ୍ପରା ରହିଛି, ଲକ୍ଷେ ଦୀପ ଏଠି ମଧ୍ୟ ବସାଇ ଦିଆଯାଏ, ଶ୍ରୀମନ୍ଦିରରେ ମଧ୍ୟ ବସାଇ ଦିଆଯାଏ, ଏବଂ ଶ୍ରୀମନ୍ଦିରର ଯେଉଁ ମେଘନାଦ ପାଚିରି, ତା'ର ଚାରିପଟ ମଧ୍ୟ ସୁସଜ୍ଜିତ ହୁଏ, ଏବଂ ପରମ୍ପରା ଏବଂ ବିଧି ଅନୁଯାୟୀ ଯେଉଁ ଅଁଳା ବେଢ଼ାକୁ ମହାଦୀପ ମଧ୍ୟ ଉଠିଥାଏ, ଯେମିତି ଭାବରେ ଏକାଦଶୀରେ ମହାଦୀପ ଉଠିଥାଏ, ଇଏ ତିନି ଦିନ ଯାକ ସେମିତି ଭାବରେ ମହାଦୀପ ଉଠିଥାଏ ଅଁଳା ବେଢ଼ାକୁ, ଏବଂ ସେଠି
ଯେଉଁ ଦଧିନୌତି ତଳେ ଦଣ୍ଡାୟମାନ ହୋଇ ଚୁନରା ସେବାୟତମାନେ ମହାପ୍ରଭୁଙ୍କୁ ଡାକିଥାନ୍ତି, ତା ସହିତ ଗଜପତିଙ୍କ ଉଦ୍ଦେଶ୍ୟରେ, ଗଜପତିଙ୍କ ପାଇଁ, ଗଜପତିଙ୍କ ମଙ୍ଗଳ ପାଇଁ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ରଖିବା ପାଇଁକି ଗଜପତିଙ୍କୁ ମହାପ୍ରଭୁଙ୍କୁ ଜଣାଇଥାନ୍ତି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ସେତେବେଳେ ପ୍ରକମ୍ପିତ ହୁଏ ଇଏ ପୁରା ଶ୍ରୀମନ୍ଦିର। ଏବଂ ଶ୍ରୀମନ୍ଦିରରେ ଇଏ ଯେଉଁ ଉତ୍ସବର ଦିନ ଆଜି ମଧ୍ୟ ସକାଳୁ ସକାଳୁ ଇଏ ଆପଣ ଦେଖିପାରୁଥିବେ ଯେ ଗତକାଲି ଠାରୁ ମହାଦୀପ ଏଠି ଜଳୁଛି। ଯେଉଁ ସଂସ୍ଥା ଏଠି ଜଳାଉଥିଲେ ଦୀପ, ଲକ୍ଷେ ଦୀପ, ସେମାନେ ମଧ୍ୟ ଏଠି ଯେଉଁ ମହାଦୀପ ଏପର୍ଯ୍ୟନ୍ତ ମଧ୍ୟ ସାକ୍ଷୀ ହୋଇକି ରହିଛି ଏବଂ ଏଇ ତିନି ଦିନ ଯାକ ଇଏ ଦୀପ ଜଳିବ, ପୁରା ଉତ୍ସବ ମୁଖର ହୋଇକି ରହିବ। ଯେମିତି ଭାବରେ ଦୀପାବଳି ମନୁଷ୍ୟଟିଏ ପାଳନ କରେ, ସେମିତି ଭାବରେ ମହାପ୍ରଭୁଙ୍କର ଇଏ ମାର୍ଗଶୀର ଚତୁର୍ଦ୍ଦଶୀ ପଞ୍ଚଦଶୀ ପ୍ରତିପଦାରେ ରହିଥାଏ ଦୀପାବଳି ଉତ୍ସବ, ଯାହାକୁ ଦେବ ଦୀପାବଳି ଉତ୍ସବ ବୋଲି କହିଥାନ୍ତି। ଏବଂ ସାକ୍ଷାତ ପରମ୍ବ୍ରହ୍ମ ଦାରୁବିଗ୍ରହ ଶ୍ରୀ ଜଗନ୍ନାଥ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିନି ଅବତାରରେ ଯେଉଁ ଯେଉଁ ପିତୃପୁରୁଷ ତାଙ୍କର ରହିଥିଲେ, ଯେମିତି ମୁଁ କହୁଥିଲି ଯେ ବାମନ ଅବତାର, ରାମ ଅବତାର ଏବଂ କୃଷ୍ଣ ଅବତାର, ତା ସହିତ ଗୁଣ୍ଡିଚା ଏବଂ ଇନ୍ଦ୍ରଦୁମ୍ନ ଯାହାଙ୍କୁ ଜଗନ୍ନାଥ ଅବତାରରେ ବା ଏଇ ଯେଉଁ ଦଶ ଯେଉଁ ଆମର ଦାରୁବିଗ୍ରହ ଯାହାଙ୍କ ପାଖରେ ସମର୍ପିତ ହୋଇଥିଲେ ବା ଯାହାଙ୍କୁ ପାଇଲା ପରେ ନିର୍ବଂଶ ହେବା ପାଇଁକି ଇନ୍ଦ୍ରଦୁମ୍ନ ପ୍ରାର୍ଥନା କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ତର୍ପଣ ଦେଉଛନ୍ତି।